ଭିଉଅର୍ସମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆଜିର କବିତାଟି ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ସୁଖୀ ଦାମ୍ପତ୍ୟ। ଆଶା କରୁଛି କବିତାଟି ଆପଣମାନଙ୍କ ମନ ଲାଖି ହୋଇପାରିବ। କବିତା ସୁଖୀ ଦାମ୍ପତ୍ୟ। ଯେ ପୁରୁଷ ମନ ରହେ ଆକର୍ଷଣ, ଯେ ପୁରୁଷ ମନ ରହେ ଆକର୍ଷଣ ପର ନାରୀ ପର ଧନେ, ସେ ପୁରୁଷ କେବେ ନ ହୋଇବ ସୁଖୀ, ଶାନ୍ତି ନ ପାଇବ କ୍ଷଣେ। ଯେତେ ଥିଲେ ଧନ ନ ପୂରେ ତା ମନ, ଯେତେ ଥିଲେ ଧନ ନ ପୂରେ ତା ମନ, କେବେ ନ ପୂରେ ତା ପେଟ। ଯେତେ ଗୁଣବତୀ ହୋଇଥାଉ ପତ୍ନୀ, ତା ମନ ସଦା ଉଚାଟ। ନାରୀ ସେହିପରି ହେଲେ ବ୍ୟଭିଚାରୀ, ନାରୀ ସେହିପରି ହେଲେ ବ୍ୟଭିଚାରୀ, ଘର ହୁଏ ନର୍କପୁରୀ। ପରପୁରୁଷକୁ ଶ୍ରେଷ୍ଠ ଭାବୁଥାଏ, ସ୍ୱପତିକୁ ନ୍ୟୁନ କରି। ପତି ପତ୍ନୀ ଯହିଁ ମନ ମିଶୁନାହିଁ, ପତି ପତ୍ନୀ ଯହିଁ ମନ ମିଶୁନାହିଁ, କି ଲାଭ ରୂପ ଗୁଣର? ସନ୍ଦେହ, ଛଳନା, ମିଥ୍ୟା ପ୍ରବଞ୍ଚନା, କଳହ ହିଁ ହୁଏ ସାର। ସାଥୀ ଯଦି କେବେ ଯାଏ ପଥ ହୁଡ଼ି, ସାଥୀ ଯଦି କେବେ ଯାଏ ପଥ ହୁଡ଼ି, ଆଉ ଜଣେ ଦୃଢ଼ ଥିବ। ତା ତ୍ୟାଗ, ଆଦର୍ଶ, ଶୁଦ୍ଧ ଆଚରଣ ମୋଡ଼ ବଦଳାଇ ଦେବ। ସ୍ନେହ, ସମ୍ବେଦନା, ସମ୍ମାନ ରଖିଲେ, ସ୍ନେହ, ସମ୍ବେଦନା, ସମ୍ମାନ ରଖିଲେ ମିଳିବ ଦାମ୍ପତ୍ୟ ସୁଖ। ଆଦର୍ଶ ସନ୍ତାନ, ଗୃହ ଶାନ୍ତିପୂର୍ଣ୍ଣ, ସେ ଘରେ ସରଗ ସୁଖ। ଆଦର୍ଶ ସନ୍ତାନ, ଗୃହ ଶାନ୍ତିପୂର୍ଣ୍ଣ, ସେ ଘରେ ସରଗ ସୁଖ। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।